ଆମ କ୍ଲାସ୍ ସରିଲା, ଆମେ ଯାଉଛୁ ମାଇନର ପ୍ରୋଜେକ୍ଟ। କ'ଣ ଅଛି? ଦୁଇଟାରେ ସରିବ ନା? ଏବେଠୁ ଷ୍ଟାର୍ଟ, ଦୁଇଟା ସରିବ। ଟାଇମ୍ ହେଉଛି 10:00 ଏଇ ପାଖରେ। ଆଉ କଲେଜ ଆମ କ୍ଲାସ୍ ଏପଟେ ହେଉଛି, ପ୍ରୋଜେକ୍ଟ ଏଇପଟେ ଏଇ ରାସ୍ତା ଅଛି। ଆଉ ସାଇଡ଼୍ରେ ହେଲା ମେଘ ମେଘ। 10:00 ହେଲାଣି, କୁହୁଡ଼ି କିନ୍ତୁ ଦଶ ଦେଇଛି। ତାପରେ ରାସ୍ତା ଲେଫ୍ଟ ନା? ଚାଲୁ ଚାଲୁ ଆମେ ବେସିକାଲି ଆମେ ହିଁ ସବୁଠୁ ଲେଟ୍। ତାର ପାଖ ସବୁ ପହଞ୍ଚି ସାରିଲେଣି। ତାଙ୍କ କଲେଜରେ ହେଲମେଟ୍ ପିନ୍ଧିଛ? ଫାଇନ୍। ଚାଲ ଯିବା, ପହଞ୍ଚି ସାରିଲେଣି। ଆଇ ରଖିକି ଚାଲିଛି ଗରମ ହେଇଛି ନା? କେତେ ଦିଆ ହେଇଛି? ସରିବ କେତେବେଳେ? ଦୁଇଟା ହେଇଯିବ ନା? ଖାଲି ଚାରି ଘଣ୍ଟା ପାଠ ପଢା ପଡ଼ିବ। ଚାରି ଘଣ୍ଟା ପାଞ୍ଚ ଘଣ୍ଟା ଲାଗିବ ନା କନଷ୍ଟାଣ୍ଟ? ଚାରି ଘଣ୍ଟା ପାଞ୍ଚ ଘଣ୍ଟା ପରେ ଏଇନା ଦେଇକି ଯାହା କଥା ଠିଆ ହେଇତେ ପଡ଼ିବ। ସାଙ୍ଗ କ'ଣ କହୁଛ? ତମ ଭିଡ଼ିଓ ଆସିଗଲା, ତମେ ଖୋଲୁଥିଲ ହେଲା। ସାଙ୍ଗ ଭଲସେ ଜସ ସାଙ୍ଗ ଟିକେ ଭଲସେ ଘସ ସାଙ୍ଗ, ଆମେ ଚମକେଇ ଦେଲାଣି। ଚଷଣା ଆମେ ନେଇଯିବା ଭଲସେ ଭଲସେ ସବୁ ଲାଗିବ। ଆଉ ଏ ତଳେ କ'ଣ କରୁଛି? ଓଏ ବସିଛି ସାଙ୍ଗ। ଆଜି ମାଇନର ପ୍ରୋଜେକ୍ଟଟା ଯେଉଁ ଅଛି ତା ନା ଆମେ କରୁଛୁ କ'ଣ? ଆମେ ମାଷ୍ଟର ହେଲେ ଆଉ ପିଓର ହେଲେକୁ ଆମେ କାଷ୍ଟିଂ କରୁଛୁ, ଗରମ କରିକି ଗୋଟେ ଜାଗାରେ ପକାଇକି ତାକୁ ସେଭ୍ କରିବୁ ଆମେ। ତ ସେ ପ୍ରୋସେସ୍ଟା ଏବେ ବହୁତ ଲେଟ୍। ମୁଁ ଆଉ ଦୁଇଟା ପିଲା ଆମେ ଜଗିଛୁ, ଆଉ ପିଲା ଖାଇକି ଆସିଲା ପରେ ଆମେ ଯିବୁ ପୁଣି। ଦେଖିବା, ମୁଁ ବୁଲୁଛି ଏକା ୱାର୍କସପ୍ରେ। ସୁମୁ ଭାବୁଥିଲି ଆଜି ସେକେଣ୍ଡ ଡୋଜ୍ ଦେବା ପାଇଁ ଯିବି, କାରଣ ଆଜି ମୋ କରୋନାର ସେକେଣ୍ଡ ଡୋଜ୍ଟା ଅଛି। 12:00 ବେଳେ ବୁକ୍ କରିଥିଲି, କଲେଜ ସରିବ 2:00 ବେଳେ, ଆଉ ତ ଯାଇ ବି ହେବନି। କ'ଣ କରିବା ଦେଖିବା, ନହେଲେ ନେକ୍ସଟ ଟାଇମ୍ ଦେବା, ରିସିଡ୍ୟୁଲ୍ କରିବା। ତୁ ସରିବ କି ଆଉ ଟାଇମ୍ ଅଛି? କରୁଛୁବା, ଏତିକି ପିଲା ଆମେ ଅଛୁ, ଆ ପିଲା ହେଇଛନ୍ତି ସବୁ ବୁଲିବା ପାଇଁ। ସେମାନେ ଆସିଲେ ଆମେ ପୁଣି ବୁଲିତେ ଯିବୁ। ମେସିନ୍ ମେସିନ୍ ପୁରା ଭଲସେ ଦେଖା ହେଇଛି। ଏଇଠି ହେଉଛି କାଷ୍ଟିଂ, ଏଇଟା ତା ମେସିନ୍। 1050 ଡିଗ୍ରୀ ଟେମ୍ପରେଚର ହେଇଛି, ଦେଖାଯାଉଛି କଣରେ ଲାଲ ଲାଲ ଦେଖାଯାଉଛି ନା? ନାଇଁ ଏପର୍ଯ୍ୟନ୍ତ 1050 ଡିଗ୍ରୀ ସେଲସିୟସ୍ ଲାଗିନି କି? ଏଠି ଧରିବନି ଭାଇ, ଗରମ ଅଛି ପୁରା। ଗ୍ଲୋଭ୍ସ ଗ୍ଲୋଭ୍ସ ପିନ୍ଧିବ, ସେତିକି ଖାଏ ସେତିକି ଖାଏ, ଟିକେ ଗ୍ୟାପ୍ ଅଛି ନା? ଏବେ ଗ୍ୟାପ୍ ରୁହେ ରୁହେ ଟିକେ। ଆରେ ସାଙ୍ଗ କେଉଁଠି ଥିଲ ତୁମେ? ଆମେ ଯାଇଥିଲୁ ହଗିବାକୁ। ହଗ ମାଇକ୍ ନାହିଁ ତ? ସରି, ସବୁ ରେକର୍ଡ଼ିଂ ହେଉଛି। କାଢ଼ିଛ? ଥରେ ସାର୍ କାଢ଼ିଥିଲୁ। ସେ ବାହାରି ହେଲେ ବୋଲି ଏଠି କମିଗଲା 732। ଏଇଟା ବଢ଼ି ଚାଲିବ, ଟେମ୍ପରେଚର୍ ବଢ଼ିଲା ମାନେ ଏଇଟା ବଢ଼ିଲା। ଟୋଟାଲ 1050 ଯାଏଁ ଚାଲିବ, 765।
1050 ଅଟକିବ ଟୋଟାଲ୍ ତ 1 କିଲୋମିଟର ସାଙ୍ଗେ ସାଙ୍ଗେ କମିଲା ଫୁଲ୍ ଦେଲା ମାନେ ସାଙ୍ଗେ ସାଙ୍ଗେ କମିଗଲା ରୁମ୍ରେ ଏତେ ଗରମ ଆମେ ବାହାରକୁ ପଳାଇଲୁ ତ ଏବେ ଯେଉଁ ପ୍ରୋସେସ୍ଟା ଆମେ କରୁଥିଲୁ ଢାଳୁଥିଲୁ ସବୁ ମାନେ ତା'ର ମଳିଆ ପାଟିଗଲେ ବାହାର କରୁଥିଲୁ ଆମେ ସ୍ଲାଗ୍ ବାହାର କରୁଥିଲୁ ହେଲା ତ ସ୍ଲାଗ୍ ମାନେ ହେଉଛି କ'ଣ ମାନେ ଗ୍ୟାଙ୍ଗ ପ୍ଲସ୍ ଫ୍ଲକ୍ସ ମାନେ ମଳିଆ ପାଟିଗଲ ଯେଉଁ ଗ୍ୟାଙ୍ଗ ଆଉ ଫ୍ଲକ୍ସ ମିଶିଲେ ସେଟା ସ୍ଲାଗ୍ ହୁଏ ତ ଏଇଟା ବାହାର କଲୁ ପୁଣି ଆଉ ଥରେ ଗରମ କରିଦେଇଛୁ ନାଇଁ ନା ତ ମଫଲ ଫର୍ନେସ୍ ଯେହେତୁ ଚାଲୁଥିବ ଫ୍ୟାନ୍ ଅନ୍ କରିବନି ଆଉ ନିୟମ କୁହା ହେଇଥିବ ରୁମ୍ ବହୁତ ହିଟ୍ ଆମେ ସେମିତି ବାହାରେ ବୁଲୁଛୁ ସବୁ ରୁମ୍ରେ ଟୋଟାଲ୍ ଦୁଇଟା ପିଲା ବସିବେ ନହେଲେ ବାହାରେ ସବୁ ବୁଲେ ମୁଁ ଏଇନା ବାହାରେ ଅଛି ସାର୍ ଅଛନ୍ତି ଗୋଟେ ପିଲା ଅଛି ସରିଲା ପରେ ଯିବା ଆଜି ଆଉ ଭ୍ୟାକ୍ସିନେଟ୍ ହେଇପାରିବିନି ଆଉ ବାଲି ଥିଲା ବସ୍ତାର ମୁଁ ତା ପ୍ରଶାସନ ପୁରା ଭିଡ଼ିଓ କରିଦେଲି ଫାଇନାଲି ସରିଲା 12:30 ଟାଇମ୍ ହେଇଛି ଜଲ୍ଦି ଯାଇକି ଜଲ୍ଦି ଭ୍ୟାକ୍ସିନେଟ୍ କରିବା ଭ୍ୟାକ୍ସିନ୍ ନେବା ତାପରେ ସେକେଣ୍ଡ ଡୋଜ୍ ସାଙ୍ଗ ପଳୁଛୁ କି ସବୁ ସାଙ୍ଗ ସବୁ ପଳୁଛୁ କି ଫାଇନାଲି ମୁଁ ଏଇନା ଭ୍ୟାକ୍ସିନ୍ ବି ନେଇପାରିବି ସେକେଣ୍ଡ ଡୋଜ୍ ସାଙ୍ଗ କ'ଣ ପାଇଁ ତୁ ଯାଉନୁ ଆରେ କି କଥା ଆମେ ଆମ ସାଙ୍ଗମାନେ ଭିଡ଼ିଓ କରିବୁ ନା ଚାଲ ଚାଲ ସବୁ ଛୁଟି ଘରକୁ ପଳା ରୁହନି କଡ଼େ ଯାଉ ଯିବା ସାଙ୍ଗ ର ଭ୍ୟାକ୍ସିନ୍ ନେଇକି ପଳା ଲ୍ୟାବ୍ ବି ପୁଣି ଆଉ ଦେଇଦେବ ପଡ଼ିବ ଯଦି ଭ୍ୟାକ୍ସିନ୍ ନେଇଗଲା ଚାବି ଓକେ ଯେଉଁ ଖରା ଦେଉଛି ଭାବୁଥିଲି ଘରକୁ ପଳେଇବି ବୋଲି ପୁଣି ଆଉ ତ ଲ୍ୟାବ୍ ଯାଇତେ ପଡ଼ିବ ଏଇନା ପୁଣି ଟାଟା ଲ୍ୟାବ୍ ଯାଉଛ ନା ଚାଲ ଚାଲ ଆ ନା ତମେ ବି ଆସିଗଲ ଲ୍ୟାବ୍କୁ ଯାଉଛୁ ଘରକୁ ଯାଉନୁ ଏ ସୋ ବେସିକାଲି କଲେଜ କାମ ସରିଲା ପରେ ସବୁ ହଷ୍ଟେଲ ଖାଇଦେଲି ହଷ୍ଟେଲ ଖାଇଲା ପରେ ମୁଁ ବାହାରିଲି ଘରକୁ ଟିକେ ଯିବା ଶାନ୍ତିରେ ଶୋଇବା କିନ୍ତୁ ବର୍ଷା ଷ୍ଟାର୍ଟ ସୋ ବର୍ଷା କମିଯାଇଥିଲା ପୁଣି ନା ଜର ଦେଲା ମୁଁ ଠିଆ ହେଇଛି ସେ ପାଇଁ ହଷ୍ଟେଲ ପାଖରେ ଠିଆ ହେଇଛି କିନ୍ତୁ ଆଉ ରହିହେବନି 4 ବାଜିଲାଣି କଲେଜ କାମ ସରିଲା ଗୋଟେ ହେଇଗଲା ତାପରେ ହଷ୍ଟେଲ ଖାଇଦେଲି ଆଉ ଶୋଇ ପଡ଼ିଲି ହଷ୍ଟେଲରେ ଦେଖା 4 ଜୋରସୋର ବର୍ଷା ଏଇନା କମିଛି ବାହାରିବା ଏଇଟା ତ ସବୁଦିନ ହେଇଗଲାଣି ସକାଳେ ଜୋରସୋର ଖରା 4 ଜୋରସୋର ବର୍ଷା ମଣିଷ କରିବ କ'ଣ ଶାନ୍ତିରେ ଘରକୁ ବି ଗୋଟେ ଯାଇ ହେଉନି ମୁଁ ଭାବୁଥିଲି ବର୍ଷା ଛାଡ଼ିଯିବ ବୋଲି ଗଛ ସାଇଡ଼ରେ ରହିଥିଲି କିନ୍ତୁ ବର୍ଷା ଛାଡ଼ିଲାନି ଭାଇ ଫାଇନାଲି ଘରେ ପହଞ୍ଚିଗଲ ଆଉ ଏପଟେ ବର୍ଷା ନାହିଁ ସେ ପାହାଡ଼ ଇଆଡ଼େ ବର୍ଷା ହେଉଥିଲା ଏବେ ବି ବର୍ଷା
ବର୍ଷାରୁ ଆସିଲା ପରେ ଚା କି କଫି କିଛି ମିଳିଗଲା ପରେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ତ କଫି ପିଆ ଚାଲିଛି। ତ ମୋ ଏଇଟା ଡେଲି ଲାଇଫ, ସକାଳ 7ରେ ଉଠ, କଲେଜ ଯାଅ, ପୁଣି ରିଟର୍ନ ଆସ 4ଟା, ମିନିମମ୍ ଗୋଟେ ଦୁଇଟା ହେଇଯାଏ, କିନ୍ତୁ ଯେନ ପ୍ରାକ୍ଟିକାଲ ଥାଏ ଏଦର କାଷ୍ଟିଂ ଥାଏ 4ଟା 3ଟା 4ଟା ହେଇଯିବ ମିନିମମ୍। ଘରକୁ ପହଞ୍ଚି ପହଞ୍ଚୁ ଖାଇ ପିଇକି 4ଟା, ପୁଣି 4ଟାରୁ ଯଦି ବର୍ଷା ହଉଥିବ ଘରେ ରୁହ, ଖରା ହଉଥିବ ବୁଲାବୁଲି କର, ଏଇସବୁ ଚାଲିଛି। ସୋ ବେସିକାଲି ମୋ ସାଙ୍ଗମାନେ କହିଥିଲେ ଏଇ ଭିଡ଼ିଓ ଟପିକ୍ ଗୋଟେ ବନେଇବା ପାଇଁ, ଇଞ୍ଜିନିୟରିଂ ଲାଇଫ୍ରେ ଗୋଟେ ବନେଇବା ପାଇଁ ଗୋଟେ ଭିଡ଼ିଓ, ମାନେ ମୋର ଇଞ୍ଜିନିୟର ଲାଇଫ୍ରେ କେମିତି କେମିତି କଟେ ଭାଇ, ମୋର ଏଇଟା କଟୁଛି, ଆଉ ଆପଣମାନଙ୍କର କେମିତି କଟୁଥିବ ମୁଁ ଜାଣିନି, ଯେଉଁ ଇଞ୍ଜିନିୟର ଭାଇମାନେ ଅଛନ୍ତି ସକାଳ 7ରୁ ଗୋଟେ 2ଟା ପର୍ଯ୍ୟନ୍ତ ଏମିତି, ତାପରେ ଡେଲି ଲାଇଫ୍। ହୋପ୍ ୟୁ ଗାଇସ୍ ଲାଇକ୍ ଦ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ ବାଏ। ହେ କଫି ବି ଥଣ୍ଡା ହେଇଯାଉଛି ତା ଚକରେ, ବର୍ଷା ଛାଡ଼ିନି ଏ ଯାଏ। ମୋ ଭିଡ଼ିଓ କରିବାର ଯୁଗାଡ଼ ଦେଖ, ଏଇଠି ଲଗେଇଦେଲି ହେଇଗଲା, ଆଉ ଏ ଯାଏଁ ବର୍ଷା ହେଉଛି ବାହାରେ, ବର୍ଷା ଛାଡ଼ିଲା ପରେ ବୁଲିଯିବା। ଜଷ୍ଟ ଗାଡ଼ି ବି ଇଞ୍ଜିନ୍ ଥୋଡ଼ା ଯେ ଷ୍ଟାର୍ଟ ବି ହେଉନି।